ପଲ୍ଲବୀ ଚେନ୍ ସ୍ନାଚର ମାନଙ୍କୁ ଆରେଷ୍ଟ କରି ଜେଲରେ ପୁରେଇବା ପରେ ଆଇଆଇସି ପଲ୍ଲବୀଙ୍କୁ କହୁଛନ୍ତି ଆଇ ଆମ୍ ପ୍ରାଉଡ୍ ଅଫ୍ ୟୁ ପଲ୍ଲବୀ, ଆଉ ତମର ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେସନ୍। ଆଇଆଇସିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ଘଣ୍ଟାରେ ଟାଇମ୍ ଦେଖୁଛନ୍ତି 2:30 ହୋଇଥିବ। ଆଉ ତାପରେ ପଲ୍ଲବୀ ମନେ ମନେ ଖୁସି ହେଇଯାଇ କହୁଛନ୍ତି ଯାହା ହଉ 3ଟା ପୂର୍ବରୁ ମୋର କାମ ସରିଗଲା, ଏବେ ମୁଁ ଯାଉଛି ଦୁର୍ଗାଷ୍ଟମୀ ପାଇଁ ଘରକୁ ବାହାରି ଯିବି। ପଲ୍ଲବୀ ଏମିତି ମନେ ମନେ ଭାବୁଥିବା ସମୟରେ ଆଇଆଇସି ପଲ୍ଲବୀଙ୍କୁ କହୁଛନ୍ତି ଗୋଟେ ହାଇ ପ୍ରୋଫାଇଲ୍ ଆଣ୍ଡ ସେନ୍ସିଟିଭ୍ କେସ୍ ତମ ପାଖକୁ ଆସିଛି। ତମ ବାହାଦୁରୀ ବିଷୟରେ ଜାଣିବା ପରେ ଡାଇରେକ୍ଟ ହେଡକ୍ୱାର୍ଟରରୁ ଅର୍ଡର ଆସିଛି ତମକୁ ଏ କେସ୍ ହ୍ୟାଣ୍ଡେଲ କରିବା ପାଇଁ। ଆଇଆଇସିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେପଟରେ ମାୟା ଆଦର୍ଶଙ୍କୁ କହୁଛନ୍ତି 3ଟା ବାଜିବାକୁ ବସିଲାଣି, ହେଲେ ଏ ପର୍ଯ୍ୟନ୍ତର ପଲ୍ଲବୀର ଦେଖା ଦର୍ଶନ ନାହିଁ। ପଲ୍ଲବୀ କ'ଣ ଠିକ୍ ସମୟରେ ଆସି ପୂଜାରେ ପହଞ୍ଚି ପାରିବ? ଆଉ ତାପରେ ଆଦର୍ଶ ମାୟାଙ୍କୁ କହୁଛନ୍ତି ମା 3ଟା ବାଜିବାକୁ ଆଉ 30 ମିନିଟ୍ ବାକି ଅଛି, ପଲ୍ଲବୀ ଠିକ୍ ସମୟରେ ଆସି ପୂଜାରେ ପହଞ୍ଚିଯିବେ। ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀ କ'ଣ ଠିକ୍ ସମୟରେ ଆସି ଦୁର୍ଗାଷ୍ଟମୀ ପୂଜାରେ ପହଞ୍ଚି ପାରିବେ କି? ଯଦି ହଁ କମେଣ୍ଟରେ ୟେସ୍ ଲେଖନ୍ତୁ।